ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଆଜି ଗୋଟେ ହାର୍ଟ ବ୍ରେକିଂ ଷ୍ଟୋରି ଦେଖିବା। ରସିଆନ ଜର୍ମାନ ଯେତେବେଳେ ୱାର୍ ଲାଗିଥିଲା, ସେତେବେଳେ ଜର୍ମାନ ଅଫିସର ସମସ୍ତେ ଲୋକମାନଙ୍କୁ ସମସ୍ତଙ୍କୁ ଖଇଦି କରିକି ରଖିଥିଲେ। ସେତେବେଳେ ଗୋଟେ ଜାଗାରେ ସ୍ତ୍ରୀମାନଙ୍କୁ ସମସ୍ତଙ୍କୁ କୁଆଡ଼େ ନେଇକି ଯାଉଛନ୍ତି ବୋଲି ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ଭଳିଆ ଡ୍ରେସ୍ ପିନ୍ଧିକି ଯାଇକି ଖୋଜିବାକୁ ଲାଗିଲେ। ସେତେବେଳେ ପୁଅକୁ କହିଲେ, "ତୁ ଏଇଠି ଲୁଚିଥା, ଆଜି ଲାଷ୍ଟ ଡେ ତ, ଯଦି ମୁଁ ତୁ ଜିତିଯିବୁ, ତୋ ପାଇଁ ତୁ ଯେଉଁ ଗାଡ଼ି କଥା କହୁଥିଲୁ, ସେଇ ଗାଡ଼ି ଆସିବ, ତୋତେ ନେଇକି ଯିବ ବୁଲେଇବାକୁ।" ଏମିତି କହିଦେଇକିରି ତାକୁ ଗୋଟେ ଡବାରେ ବନ୍ଦ କରିଦେଇକିରି ଇଏ ଗଲେ ତାଙ୍କ ସ୍ତ୍ରୀକୁ ଖୋଜିବାକୁ, ତାଙ୍କ ସ୍ତ୍ରୀ ଭଳିଆ ଡ୍ରେସ୍ ପିନ୍ଧିକିରି। କିନ୍ତୁ ସବୁଆଡ଼େ ଖୋଜିକି ମଧ୍ୟ ତାଙ୍କ ସ୍ତ୍ରୀକୁ ସେ ପାଇଲେନି। ତାପରେ ଲାଷ୍ଟରେ ଯେଉଁ ପୋଲିସ ମାନେ ସେଠି ଥିଲେ, ସେଇମାନେ ତାଙ୍କୁ ଦେଖିଦେଇକିରି କହିଲେ, "ଯାଅ ସମସ୍ତେ ତାଙ୍କୁ ଧରିକି ଆଣ" ବୋଲି ଅର୍ଡ଼ର ଦେଲେ। ଲାଷ୍ଟ ଦିନ ଏହା ପୁଅକୁ ସେ ସବୁବେଳେ କହିଥାନ୍ତି, ଏଠି ଗୋଟେ ଗେମ୍ ଚାଲୁଛି, ଏଇ ଗେମ୍ ଲାଷ୍ଟରେ କିଏ ଜିତିବ, ତାକୁ ଗୋଟେ ଗାଡ଼ି ଆସିକିରି ବୁଲେଇବାକୁ ନେବ ବୋଲି। ସେଇଥିପାଇଁ ପୁଅ ଅନେଇଲା ବେଳକୁ ଏ ପୁଅ ଯେମିତି କିଛି ନ ଜାଣୁ, ସେଇଥିପାଇଁ ହସି ହସିକିରି ସେ ପୋଲିସ ଧରିକି ନେଲା ବେଳକୁ ବି ସେମିତି ଚୁପକିନି ଖେଳେଇକିରି ଯାଆନ୍ତି। ସେତିକି ବେଳୁ ପୁଅ ଦେଖୁଥାଏ ବାପା କୁଆଡ଼େ ଯାଉଛନ୍ତି। ଏଥରକ ବାପା ବି ଧରା ପଡ଼ିଗଲାଣି, ମୁଁ ତ ଜିତିଲି, ଗାଡ଼ି ମୋରି ମିଳିବ, ଏମିତି କହିକିରି ପୁଅ ଭାରି ଖୁସିରେ ଥିଲା। ସେତିକି ବେଳୁ ତା ବାପାକୁ ନେଇକିରି ସେ ଅଫିସର ସେଠି ଗୋଟେ ସାଇଡ଼ରେ ଠିଆ କରିକି ତାଙ୍କୁ ମାରିଦେଲା। ତାପର ଦିନ ସକାଳେ ପୁଅ ସବୁ ୱାର୍ ସବୁ ସରିଗଲା ପରେ ଆମେରିକା ଅଫିସର ସବୁ ରେସ୍କ୍ୟୁ କରିବାକୁ ଆଇଲା ବେଳକୁ, ସେଇ ଗାଡ଼ି ଆସିଲା ବେଳେ ପୁଅ ଆସିକି ଠିଆ ହେଲା। ଖୁସିରେ ଦେଖିଲା। ସେ କିଛି ବି ଜାଣିନଥିଲା ବାପା ମା ସମସ୍ତେ କୁଆଡ଼େ ଗଲେ। କିନ୍ତୁ ସେଇ ଗାଡ଼ିରୁ ଆସିଥିବା ଅଫିସର ତାକୁ ନେଇକିରି ଗାଡ଼ି ଭିତରେ ବସେଇକି ନେଲେ। ସେତିକିବେଳୁ ସେ ଭାବିଲା, ବାପା ଯାହା କହିଥିଲେ ଠିକ୍ କହିଥିଲେ, ଗେମ୍ରେ ଯିଏ ଜିତିବ ତାକୁ ଗାଡ଼ି ମିଳିବ। ଏମିତି ଖୁସିରେ ସେ ଅଫିସରଙ୍କ ସାଙ୍ଗରେ ଗଲା, କିନ୍ତୁ କିଛି ବି ଜାଣିନାହିଁ।